ବାବୁଙ୍କ ଚରଣେ ପ୍ରଣାମ କରିଲି ଦୂରରୁ ରହି ତାରିଣୀ ମାର ଆଶୀର୍ବାଦ ଝରୁ ତୁମ ମଥାରେ ମୋହନ ଭାଇ ମୋହନ ବାବୁଙ୍କ ଚରଣେ ପ୍ରଣାମ କରିଲି ଦୂରରୁ ରହି ତାରିଣୀ ମାର ଆଶୀର୍ବାଦ ଝରୁ ତୁମ ମଥାରେ ମୋହନ ଭାଇ ଶୁଣି ଦୁଃଖୀର ଡାକ ଶୁଣି ଦୁଃଖୀର ଡାକ ଘର ଖଣ୍ଡେ ଦେଲ ଆନନ୍ଦ ଅଛି ଏ ପ୍ରଫୁଲ୍ଲ ଅନ୍ଧର ମନ ଶୁଣି ଦୁଃଖୀର ଡାକ ଶୁଣ ହେ ମୋହନ ଭାଇ ଗୁହାରି କରୁଛି ମୁଇଁ ଶୁଣ ହେ ମୋହନ ଭାଇ ଗୁହାରି କରୁଛି ମୁଇଁ ଯେଉଁ ଛୋଟି ଲୋକ ପୋଷି ପାଳି ଆଜି ରଖିଥିଲା ମତେ ସତ ତାହାର ତ ଘର ନାହିଁ ଗୁହାରି ଶୁଣିବ ତଇଁ ଘର ସେ ପାଇଥିଲେ ଟାଉଟର ଦଳ ତାହାର ଘରର ଟଙ୍କା ସବୁ ଖାଇଗଲେ ଘର ସେ ପାଇଥିଲେ ତେଣୁ କରି ଛୋଟି ଭଉଣୀଟି ମୋର ଘର ଖଣ୍ଡେ ତାର ନାହିଁ କଚା ଘରେ ସିଏ ଦିନ ଯେ କାଟୁଛି ତା ଦୁଃଖ ଶୁଣିବ ତଇଁ ଆହେ ମୋହନ ଭାଇ ଅଙ୍ଗଟିର ଅଳି ଗୁହାରି ରଖିବ ଛୋଟି ଭଉଣୀଟି ପାଇଁ ଅଳି କରୁଛି ମୁଇଁ ତାରି ଦୟାରୁ ଘର ଖଣ୍ଡେ ମତେ ଆପଣ ଯେ ଦେଇଦେଲେ ସଙ୍ଗେ ନେଇଥିଲା ସେଇ ତେଣୁ କରିଆ ହେ ମୋହନ ଭାଇ ଯେ ଅଳି କଲି ତାର ପାଇଁ ଦୁଃଖ ଶୁଣିବ ତହିଁ ମୁଁ ଖଣ୍ଡେ ଘର ପାଇ ଗଲି ବାବୁ ଆନନ୍ଦ ମୋରି ମନ ମା ତାରିଣୀକୁ ଡାକୁଅଛି ସଦା କରୁଥାନ୍ତୁ କଲ୍ୟାଣ ଆହେ ମୋହନ ଭାଇ ତୁମ କାର୍ଯ୍ୟ ଜୟ ଜୟ ହେଉଥାଉ ଏତିକି ମାଗୁଣି କହି ଆହେ ମୋହନ ଭାଇ।